ପରିଚୟ। ମୁଁ ଋତୁରାଜ ରାଉତ, କାକଟପୁର ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଜନତା ଦଳ ସଭାପତି। ଆଗକୁ 2024 ସାଧାରଣ ନିର୍ବାଚନ, ବିଜେଡ଼ି ଟିକେଟ୍ ପାଇଁ କସରତ ଚାଲିଥିଲା ବେଳେ ଆପଣ ବିଜେଡ଼ିକୁ କିଏ ଟିକେଟ୍ ପାଇଲେ ଭଲ ହେବ ଏବଂ କ'ଣ ପାଇଁ? ଯେକୌଣସି କାର୍ଯ୍ୟ କରାଯାଏ, ତା'ର ପୂର୍ବପଠର ଆଲୋଚନା କରାଯାଏ। 2019 ମସିହାରେ ଯେତେବେଳେ ତୁଷାର ବାବୁ 46,000 ଭୋଟରେ ଜିତିଥିଲେ, ସେତେବେଳେ ସେ ଆମର ଓଡ଼ିଶାର ସବୁଠାରୁ ବେଶୀ ମାର୍ଜିନରେ ଜିତିଥିଲେ। ତେଣୁ ତାଙ୍କୁ ହିଁ ଟିକେଟ୍ ଦେଲେ ଆମ କାକଟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନ ସମାଜ ଖୁସି ହେବେ ଏବଂ ଆମେ ତାଙ୍କୁ ହିଁ ଟିକେଟ୍ ଦେବାକୁ ମୁଁ ମୋ ନିଜ ତରଫରୁ ଅନୁରୋଧ କରିବି, ତାଙ୍କୁ ଟିକେଟ୍ ଦିଆଯାଉ। କ'ଣ ରହିଛି ତାଙ୍କର ବିଶେଷତ୍ୱ, ତାଙ୍କୁ ଟିକେଟ୍ ଦେବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ, ସେ ଜଣେ ଉଚ୍ଚ ଶିକ୍ଷିତ, ଜଣେ ସରଳ ଶାନ୍ତ, ଜଣେ ସୁଶାସକ। ସେ ସେଥିପାଇଁ ସେ ଘରେ ଘରେ ପହଞ୍ଚନ୍ତି, ଲୋକଙ୍କ ପାଖରେ, ଲୋକଙ୍କର ସମସ୍ତ ପ୍ରକାର ଅସୁବିଧାରେ ପହଞ୍ଚନ୍ତି। ଆମର କାକଟପୁର ନିର୍ବାଚନ ମଣ୍ଡଳୀର ଯେତେ ସବୁ ଉନ୍ନତିକରଣ କାମ ହୋଇଛି, ସେ ସବୁଥିରେ ହାତ ବଢ଼େଇଛନ୍ତି। ସିଏ ଆମର ପାଣ୍ଡିଆନ ସାର୍ଙ୍କ ସହିତ ହାତ ମିଳେଇ ଆମର ମା ମଙ୍ଗଳା ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ହେଉ କି ସବୁ କାକଟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ସ୍କୁଲକୁ 5Tରେ ରୂପାନ୍ତରୀକରଣ ହେଉ, ସେ କରିଛନ୍ତି। ତେଣୁକରି କାକଟପୁରର ଜନତା କେବେ ତାଙ୍କୁ ଭୁଲିବେନି କି ତାଙ୍କୁ ଧୋକା ଦେବେନି। ମୁଁ ଏତିକି କହିବି ଯେ ସେ ଜଣେ ଅନଡିସ୍ପ୍ୟୁଟେଡ଼ ମ୍ୟାନ୍, ତାଙ୍କ ପ୍ରତି କାହାର କ୍ରୋଧ ନାହିଁ। ସେ ଟିକେଟ୍ ପାଇଲେ ଏଥର 46,000 କ'ଣ, 56,000 ଭୋଟରେ ଜିତିବା ପାଇଁ ତାଙ୍କର ଲକ୍ଷ୍ୟ ଅଛି। ଆମ୍ଭେମାନେ ମଧ୍ୟ ସେୟା ଚିନ୍ତା କରିଛୁ, ତାଙ୍କୁ 56,000 ଭୋଟରେ ଜିତାଇବୁ। ଆମେ ତାଙ୍କୁ ସଂକଳ୍ପ ନେବୁ। ଆଉ ଆମର ତୁଷାର ଭାଇଙ୍କ ର ବିକଳ୍ପ ନାହିଁ ଆମ କାକଟପୁର ନିର୍ବାଚନ ମଣ୍ଡଳୀରେ।